ଆଜି ଆମେ ଆସି ପହଞ୍ଚିଛେ ଏଇ ସିଙ୍ଗିଟାଳି ଗ୍ରାମ, ନୂଆଗଡ଼ ଗ୍ରାମ ପଞ୍ଚାୟତର। ଆମର କିଛି ମାଆମାନଙ୍କୁ ନେଇ ଆମେ ଯେଉଁ ଆୟୁର୍ବେଦିକ ହବ୍ ବାବଦରେ ଆମେ ଆଲୋଚନା ରଖିଥିଲେ, ସେଇ ବାବଦରେ ଆଜିର ଏଇ ଆଲୋଚନା ହେଲା। ଏ ଆଲୋଚନାରେ ଆମ ମାଆମାନେ ବହୁତ ସୁନ୍ଦର ଭାବରେ ୟାକୁ ଗ୍ରହଣ କଲେ ଏବଂ କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ନିଷ୍ପତ୍ତି ନେଲେ। ଯେଉଁ ଗ୍ରାମ ଦେବତୀ ଅଛନ୍ତି, ଆମେ ଗ୍ରାମ ଦେବତୀଙ୍କ ବିଷୟରେ ଆସ କିଛି ଜାଣିବା। ଆଉ କିଛି ତଥ୍ୟ ମଧ୍ୟ ଏ ଧାମରେ ଅଛି, ମହାପୁରୁଷ ସେଠି ଅଛନ୍ତି, ସେ ମହାପୁରୁଷଙ୍କ ବିଷୟରେ ମଧ୍ୟ ଜାଣିବା, କିଛି କଥା ହେବା। ଆସନ୍ତୁ। ପ୍ରତ୍ୟେକ ଗ୍ରାମରେ, ଆପଣଙ୍କ ଗ୍ରାମ ନୁହେଁ, ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ଅଛନ୍ତି। କାହିଁକି ଗ୍ରାମ ଦେବତୀ ଗ୍ରାମମାନଙ୍କର ଆବିର୍ଭାବ ହେଇଛନ୍ତି ନା ସ୍ଥାପନ କରାଯାଇଛି, ଏ ବିଷୟରେ ଟିକେ କିଛି କୁହନ୍ତୁ ଆଜ୍ଞା। ମୋ ନାଁ ନାରାୟଣ ଦାସ, ମୁଁ ଏଇ ସିଙ୍ଗିଟାଳି ଗ୍ରାମର ଅଧିବାସୀ। ଆମ ଗ୍ରାମଟି ଆବହମାନ କାଳରୁ ଅନ୍ତତଃ ପକ୍ଷେ 100 ପରିବାରକୁ ନେଇ ଗାଁ ଆମର ଅଛି। ଗ୍ରାମର ପୂର୍ବପୁରୁଷମାନେ, ଏ ଗାଁର ଏକ ଐତିହ୍ୟ ଅଛି। ଯେଉଁମାନେ ପୂର୍ବପୁରୁଷ ଥିଲେ, ସେମାନେ ଏ ଅଞ୍ଚଳରେ ବି ଖ୍ୟାତନାମ ପୁରୁଷ। ସେମାନେ କିଛି ନା କିଛି ଅଞ୍ଚଳ ପାଇଁ ତାଙ୍କର ଅବଦାନ ଅଛି। ବିଶେଷତଃ ଏ ଯେଉଁ ଠାକୁରାଣୀ, ତାର ମାର୍ଫତଦାର ଏଠି ଆମର ନିକଟରେ ଚୌଧୁରୀ ବଂଶ, ଭୋଳାନାଥ ଚୌଧୁରୀ ଗାଁର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ତାଙ୍କର ବି ଅଞ୍ଚଳରେ ଯଥେଷ୍ଟ ପ୍ରଭାବ ଥିଲା। ତେଣୁ ପୂର୍ବପୁରୁଷମାନେ ଗାଁରେ ଭାଇଚାରା ସୃଷ୍ଟି ହେବା ପାଇଁ, ପରସ୍ପର ଭିତରେ ସ୍ନେହ ସମ୍ପର୍କ ନେଇ ବାନ୍ଧି ହେବା ପାଇଁ ସେ ଗ୍ରାମରେ ଗ୍ରାମ ଦେବତୀ ପ୍ରତିଷ୍ଠା କରନ୍ତି। ଗ୍ରାମ ଦେବତୀ ମାନେ ଯେ ଗୋଟେ କଥା, ଠାକୁର ଆଧ୍ୟାତ୍ମିକ ଚେତନା ଯେତିକି ହେଉନା କାହିଁକି, ପରସ୍ପର ଭିତରେ ବାନ୍ଧି ହେଇ ରହିବା, ସ୍ନେହ ସହାନୁଭୂତି ନେଇ ରହିବା। ପ୍ରତ୍ୟେକ ପର୍ବପର୍ବାଣୀ ଅଛି ଗ୍ରାମ ଦେବତୀଙ୍କର। ଏଇ ଫଗୁ ଦଶମୀ, ଯେଉଁ ଦୋଳ ପୂର୍ଣ୍ଣିମାରେ ଗାଁ ଦୋଳ ଦଶମୀରେ ଗାଁରେ ଭୋଗ ଖାଆନ୍ତି। ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍କଣ୍ଠାର ସହିତ ସମସ୍ତେ ବି ଅପେକ୍ଷା କରିଥାନ୍ତି, ମା ଠାକୁରାଣୀ ଆମ ଦୁଆରକୁ ଆସିବେ। ସେମାନେ ଝୋଟି, ମା ମାନେ ଝୋଟି ଚିତା ପକେଇ ବିଭିନ୍ନ ଭୋଗ ସାମଗ୍ରୀ ରଖି ଭୋଗ କରନ୍ତି। ବିମାନରେ ମା ଠାକୁରାଣୀ ଯାଆନ୍ତି। ଲୋକମାନେ ଅବିର ବୋଳି ହୋଇ ସେଦିନ ସେମାନେ ଫଗୁ ଦଶମୀରେ ଫଗୁ ଖେଳ ଖେଳିଲା ଭଳି ଅବିର ବୋଳି ହୋଇ ଆନନ୍ଦର ସହିତ ଏ ଉତ୍ସାହ ପାଳନ କରନ୍ତି। ତାପରେ ଦୋଳ ଦଶମୀ, ପୂର୍ଣ୍ଣିମା, ଆଉ ଗାଁର ଅନେକ ଐତିହ୍ୟ ଅଛି। ପର୍ବପର୍ବାଣୀ ବି ପାଳନ ହୁଏ ଗାଁରେ। ଠାକୁର ବାହାରିଲା ପରେ, ଠାକୁର ପୁଣି ବାହାରକୁ ଯିବା ପରେ ପୁଣି ଠାକୁର ପୁନଶ୍ଚ ମନ୍ଦିରକୁ ପ୍ରବେଶ କରନ୍ତି ଗାଧୁଆ କରି। ସେଠି ଗୋଟେ ପୋଡ଼ାପୋଡ଼ି ଭୋଗରାଗ ହୁଏ, ଖାଏ। ଗାଁ ମାନେ ଜନ୍ତାଳ କରନ୍ତି, ପାଞ୍ଚ ଭାଇ ସମସ୍ତେ ଏକତ୍ରିତ ହୋଇ ଭାଇଚାରା ସୃଷ୍ଟି। ଭାଇଚାରା ସୃଷ୍ଟି କରନ୍ତି। ଏଇ ଗୋଟେ ବଡ଼ କଥା, ଭାଇଚାରା ସୃଷ୍ଟି ହେବା, ପରସ୍ପର ଭିତରେ ସ୍ନେହ ସମ୍ପର୍କ, କଳିକଜିଆ କରିବା ନାହିଁ, ଗାଁର ଏକତା ରଖିବା, ପରସ୍ପର ଏକାଠି ବସିବା, ଏକାଠି ଖାଇବା, ତାହେଲେ ସମସ୍ତେ ଲାଗିବା କରିବା, ଏକାଠି ବସି ଖାଇବା, ଏଇଟା ହେଉଛି ପୂର୍ଣ୍ଣ ବଡ଼ କଥା, ଭାଇଚାରା ସୃଷ୍ଟି ହେବା। ତେଣୁ ଗାଁର ଅନେକ ପର୍ବପର୍ବାଣୀ ଅଛନ୍ତି। ମା ଆମ ଗାଁର ଦି ମୁଣ୍ଡରେ ଦୁଇଟି ଠାକୁରାଣୀ ଅଛନ୍ତି। ଏଇ ଠାକୁରାଣୀ ହେଉଛନ୍ତି ସାର୍ ନାୟକ ଠାକୁରାଣୀ, ଅପୋଜିଟ୍ ସାଇଡ଼୍ରେ ମା ଚାଚଘାଇ ଠାକୁରାଣୀ ଅଛନ୍ତି। ତେଣୁ ପୂର୍ବପୁରୁଷମାନେ ଏହାକୁ ପ୍ରତିଷ୍ଠା କରିଛନ୍ତି। ଆମ ଗାଁରେ ଆଗେ ଯେଉଁ ଅନ୍ଧବିଶ୍ୱାସ ଥିଲା, ହଇଜା ରୋଗ, ଅନ୍ୟାନ୍ୟ ଜ୍ୱର, କାଶ, ଥଣ୍ଡା, ତେଣୁ ଏ ଠାକୁରାଣୀ ମନ୍ଦିରରେ ଆସି ମାନସିକ କରି ଭୋଗ ଦେଇ, ମୋ ପିଲାର କିଛି ଖରାପ ହେଇଛି, ମା ଠାକୁରାଣୀ ଦୟାକର ମୋ ପିଲା ଭଲ ହେଇଯାଉ, ସେ ଯେଉଁ ଠାକୁରାଣୀଙ୍କ ପାଦୁକ ଟିକେ ନେଇ ପାଇଗଲେ ସେ ସେଇଆକୁ ବି ବିଶ୍ୱାସ କରନ୍ତି, ମାଙ୍କ ପାଦୁକରେ ମୋ ପିଲା ଭଲ ହେଇଯାଉଛି। ତେଣୁ ଠାକୁରଙ୍କ ପ୍ରତି ଅନାବିଳ ଭକ୍ତି ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ବିଶେଷତଃ। ସେମାନେ ଅନେକ 12 ମାସରେ 13 ପର୍ବ ପାଳନ କରନ୍ତି, ଠାକୁର ବିଶ୍ୱାସ ସେମାନଙ୍କର ଅଛି। ତେଣୁ ଆମ ଗ୍ରାମ ଦେବତୀ ପାଖରେ ପ୍ରାୟ ସେମାନେ ରୀତିମତ ଏସବୁ ଭାଇଚାରା ସୃଷ୍ଟି କରି ପରମ୍ପରା ବଜାୟ ରଖିଛନ୍ତି। ଇଏ ହେଉଛି ଆମ ଗାଁର ପରମ୍ପରା। ସେ ଗୁପ୍ତ ତଥ୍ୟ ବିଷୟରେ ମାନସିକତା, ଏ ଯେଉଁ ଗୁପ୍ତ ତଥ୍ୟ ମାନସିକତା, ଗାଁରେ ଯେଉଁ ଝିଅମାନେ ବିହାଡ଼ି ଝିଅ ବଡ଼ ହେଲେ, ସେମାନେ ବିବାହ ହେଲେ, ଇଏ ଗୋଟେ ପରମ୍ପରା ଅଛି। ଝିଅ ବିବାହକୁ ହେଲେ ତାଙ୍କର ଗୋଟେ ସ୍ୱୀକାର ହୁଏ, ଯୋଉଟାକି ସତ୍ୟପାଠ। ତେଣୁ ପୁଅ ତରଫରୁ ଆସିଲେ ଆମ ଗ୍ରାମ ଦେବତୀ ଗ୍ରାମ ମନ୍ଦିରରେ ସେ ସ୍ୱୀକାର ହୁଏ। ସେଠି ବ୍ରାହ୍ମଣ ଆସନ୍ତି, ବର ପିତା, କନ୍ୟା ପିତା ସତ୍ୟପାଠ କରନ୍ତି। ସେ ଯେଉଁ ସ୍ୱୀକାରଟି ସୃଷ୍ଟି ହୁଏ, ସେ ଗ୍ରାମ ଦେବତୀଙ୍କୁ ସାକ୍ଷୀ ରଖି ଯେ ମୁଁ ମୋ ପୁଅ ଝିଅକୁ ବିବାହ କରିବି, ଏବଂ ମଙ୍ଗଳ କାମନା ମନାସନ୍ତି ଯେ ସେ ନବଦମ୍ପତିଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ। ଏବେକାର ନବଦମ୍ପତି ମାନେ ଗ୍ରାମ ଦେବତୀଙ୍କ ପାଖରେ ନିର୍ବନ୍ଧ କାର୍ଯ୍ୟ ଆଜ୍ଞା କରୁନାହାନ୍ତି, ବଡ଼ ବଡ଼ ମନ୍ଦିରକୁ ଯାଉଛନ୍ତି। ଗ୍ରାମ ଦେବତୀ ପାଖରେ ଏମାନେ ତ ନିର୍ବନ୍ଧ କାର୍ଯ୍ୟ ଆଉ କରୁନାହାନ୍ତି। ଗ୍ରାମରୁ ବାହାରିକିରି ସହର ମୁଖା ହେଲେଣି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ମଧ୍ୟ ଥିଲା। ସେରିମନି। ହଁ, ଏଇ ରିଙ୍ଗ ସେରିମନି, ପ୍ରଥମେ ତୁମେ ଗ୍ରାମ ଦେବତୀକୁ ଆବାହନ କଲା ପରେ ଅନ୍ୟ ଦେବାଦେବୀଙ୍କୁ ଡାକିଥାଅ। ତେଣୁ ଏକଥାକୁ ତମେ ପ୍ରଥମେ ଦାୟିତ୍ୱ ନେବା ଦରକାର। ଆମେ ମା ମାନଙ୍କ ସହିତ କିଛି କଥା ରଖିବା। ଆଜି ହେଉଛି ମଙ୍ଗଳବାର, ମଙ୍ଗଳା ଓଷା। ମା ମଙ୍ଗଳାଙ୍କ ଓଷା ବିଷୟରେ ମା ମାନେ ଆମର ଓଷା କରିଛନ୍ତି। ଆସ, ଆମେ ମାଙ୍କ ସହ କଥା ହେବା, ମା ମଙ୍ଗଳାଙ୍କ ବିଷୟରେ କିଛି ଜାଣିବା। ଆଜ୍ଞା, କିଛି କୁହନ୍ତୁ ମାଙ୍କ ବିଷୟରେ, ମା ମଙ୍ଗଳାଙ୍କ ବିଷୟରେ। ବାଟ ମଙ୍ଗଳା ଟିକେ କହୁନାହାନ୍ତି। ମଙ୍ଗଳା ଓଷା କରୁନାହାନ୍ତି? ଆଚ୍ଛା, ଆପଣ? ଆଜ୍ଞା। କେଲୁଣି ଓଷା କରିଥିଲା, ମାନସିକ କରିଥିଲା ତାର ପିଲା ହେବା ପାଇଁ। 5 ପିଲା ହଉନଥିଲେ। ସେଠୁ ତାର ରାଜା କହିଲା, ସକାଳୁ ଉଠିକିରି କହିଲା, ଅପତ୍ରିକ ନାରୀ ମୁଖ ଆଜି ଚାହିଁଲି। କେଲୁଣି କହିଲା ଅପତ୍ରିକ। ରାଜା ଥିଲା, ରାଜାର ପିଲା ନଥିଲା। ସେଠୁ ସିଏ ତାର ପୁଅକୁ କହିଲା, ମତେ ଯଦି ଅପୁତ୍ରିକ କହିଛି, ଏ କେଳାର 5ଟା ପୁଅକୁ ମୁଁ ହାଣିବି। 5 ପାଳି ଯାକ ଗୋଟା ଗୋଟା ହେଇକିରି ପୁଅ ହାଣିଲା। ସେଠୁ କେଲୁଣି କିଛି ମନ ଦୁଃଖ ନ କରି ମାଆକୁ ଡାକିକିରି ରହିଲା। ସେଠୁ ଗଲା ବେଳକୁ କେଲୁଣି ଏଣେ ପୂଜା କରୁଥିବ, ଗଲା ବେଳକୁ ପୁଅ ଘରେ ଥିବ। ଏଠି ହେଇକିରି ସେ ମା ମଙ୍ଗଳାଙ୍କ ବିଷୟରେ କହିଲେ, କିନ୍ତୁ ମା ମଙ୍ଗଳାଙ୍କର କିଛି ପ୍ରକାର ଭେଦ ଅଛି ବୋଲି ଆପଣ କଣ କହୁଥିଲେ। କେତେ ଜାଣିଛନ୍ତି ନା ଟିକେ କହୁନାହାନ୍ତି। ଖୁଦୁରୁକୁଣୀ ହଉଛି ମା ମଙ୍ଗଳ, ସେ ମଙ୍ଗଳା ଓଷା। ହଁ, ଖୁଦୁରୁକୁଣୀ ଯେ ସେ ମା ମଙ୍ଗଳା। ହଁ, ତାପରେ? ରବିବାରକୁ ରବିବାର ହୁଏ। ସେଇ ଖୁଦୁରୁକୁଣୀରେ ଯେତେବେଳେ ସାତ ଭାଇ ଗଲେ ଦରିଆରେ ବେପାର କରିବାକୁ, ରହିଲା ତପୋଇ। ସାତ ଭାଇରେ ସାନ ଭଉଣୀ। ମା ଅଧା ଚାନ୍ଦରେ ମାରିଲା, ବାପା ପୂର୍ଣ୍ଣ ଚାନ୍ଦରେ ମାରିଗଲେ। ସେ ଏକୁଟିଆ ହେଇଗଲା। ଭାଇମାନେ ବୋଇତରେ ଚାଲିଗଲେ। ଭାଉଜ ହେଲେ ପର ଝିଅ, ତାଙ୍କୁ ବହୁତ କଷ୍ଟ ଦେଲେ। ଅତଏବ ବନସ୍ତରେ ତାଙ୍କୁ ଛେଳି ଜଗେଇଲେ। ସେ କେବଳ ଦିନେ ଛେଳି ଜଗିଥାଏ, ବର୍ଷା ହଉଥାଏ, ହୁଳହୁଳି ଶବ୍ଦ ଶୁଣିକିରି କହିଲା, କଣ ହଉଛି? ଆସିଲା, ସେଇଠି ବସିଲା, ଦେଖିଲା ଖୁଦୁରୁକୁଣୀ ଓଷା ହଉଛି। ସେ ସେଠୁ ତାଙ୍କ ପାଖରେ ମାନସିକ କଲା, ମୋ ଭାଇମାନଙ୍କୁ କେମିତି ପାଆନ୍ତି କି ମୁଁ ତମ କତିରେ ଭୋଗ ଦିଅନ୍ତି। ସେ ଦିନକର କଥା, ତାର ଘରମଣି ବୋଲି ଗୋଟେ ଛେଳି ଥିଲା, ହଜି ଯାଇଛି। ସେ ଖୋଜି ଖୋଜିକି ରାତି କାନ୍ଦୁଛି। ଏଣେ ସେ ଭାଇମାନେ ସାତ ଦରିଆରୁ ଆସିଲେ, ତୁଠରେ ପହଞ୍ଚିଲେ। କହିଲେ, ଖୁଦୁରୁକୁଣୀ ଯୋଉ ମା, ଆମର ତ ତପୋଇ ଭଉଣୀ, ତାଙ୍କୁ ଆଣିବା। ଆଉ ସିଏ ଆସିଲା ବେଳକୁ କାନ୍ଦଣା ଶୁଣିଲେ, ବସି ତପୋଇ କାନ୍ଦୁଛି। ସେ କାନ୍ଦଣା ଶୁଣିକିରି ତା ପାଖକୁ ଗଲେ। ଆଉ ମୋ ଭାଇମାନେ ତ ଏମିତି ଗଲେ, ମୋ ମା ଭାଇ ମା ବାପା ଏମିତି ମରିଗଲେ, ଭାଉଜମାନେ ଏମିତି କଲେ, ଆଉ ତମେ କିଏ ସେ ମୁଁ ତ ଚିହ୍ନିନି ଜାଣିନି। ତାକୁ ନେଇଗଲେ, ବୋଇତରେ ବସେଇଲେ, ମଙ୍ଗକଣରେ ବସେଇଦେଲେ। ଘରକୁ ଖବର ଦେଲେ, ଆସ, ମଙ୍ଗକଣରେ ମା ମଙ୍ଗଳା ଅଛନ୍ତି, ହଁ। ଆସି ଜଣେ ଜଣେ ବନ୍ଦାପନା କରିନିଅ। କରିନିଅ। ଆଉ ତପୋଇକି ସାଙ୍ଗରେ ଆଣିବ। ଭାଇମାନେ ଯେତେବେଳେ କହିଛନ୍ତି, ଭାଉଜମାନେ ତପୋଇ କୋଉଠି ଆଉ ପାଇବେ? ତପୋଇ ତ ନାହିଁ, ଯାଇ ଆଗରୁ ବସି ସାରିଲାଣି। ସିଏ ସେଇଠୁ ମିଛରେ ବାହାନା କରିଗଲେ, ଆଉ ଜରେଇଛି, ଘରେ ଅଛି, ଆଉ ଆସିପାରିବନି କହିଲେ। ଏ ସମସ୍ତେ ଗଲେ। ଆଉ ମା ତ ବଇଥିଲା ମଙ୍ଗକଣରେ, ତାଙ୍କ ନାସା କର୍ଣ୍ଣ କାଟିଲା ଆଉ ଜଣ ଜଣ କରି। ଆଉ ସାନ ଭାଉଜ ତା ପ୍ରିୟ, ତାର ଆଉ କାଟିଲାନି, ତାକୁ ରଖିଲା। ଆଉ ଏମିତି। କିନ୍ତୁ ମା ମଙ୍ଗଳା କାଟି ନାହାନ୍ତି, ତପୋଇ ଯିଏ କାଟିଲେ। ହଁ, ସେ ମଙ୍ଗଳା ହେଲେ ଆଉ। ମାନେ ତପୋଇ କାଟିଲେ ମଙ୍ଗଳାଙ୍କ ରୂପରେଖ ନେଇକିରି। ଆପଣ ଏତେ ସୁନ୍ଦର କଥାଟିଏ କହିଲେ, ଖୁଦୁରୁକୁଣୀ ଓଷା କଥାଟିଏ କହିଲେ। ଧର୍ମ କହିଲେ କଣ ବୁଝୁଛେ ଆମେ? ଧର୍ମ ଏକ ବିଶ୍ୱାସ। ପ୍ରଭୁ ଦୁନିଆର ସୃଷ୍ଟିକର୍ତ୍ତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏମାନଙ୍କୁ ଏକ ଲକ୍ଷ୍ୟ ରଖି ସମସ୍ତେ ଚାଲନ୍ତି ଯେ ସେମାନେ ଦୁନିଆକୁ ଦିଗ୍ଦର୍ଶନ ଦେଇଛନ୍ତି, ଏ ମାନବ ସମାଜକୁ କିଛି ଦିଗ୍ଦର୍ଶନ ଦେଇଛନ୍ତି। ମଣିଷ ବଞ୍ଚି ରହିବାକୁ ହେଲେ ଏକାଧାରାରେ ଚାଲିପାରିବ ନାହିଁ। ତେଣୁ ସେଠି ନ୍ୟାୟ ଧର୍ମ କିଛି ଅଛି। ମଣିଷ ମଣିଷ ମଧ୍ୟରେ ବିଭିନ୍ନ ପ୍ରକାର ଭେଦଭାବ ଅଛି। ସଂସାରରେ ମାନବ ସୃଷ୍ଟି ହେଇଥିଲେ, ଅସୁର ସୃଷ୍ଟି ହେଇଥିଲେ, ବିଭିନ୍ନ ଜୀବଜନ୍ତୁ ସୃଷ୍ଟି ହେଇଥିଲେ। ତେଣୁ ଏ ମାନବ ମାନେ ରକ୍ଷା ପାଇବା ପାଇଁ କିଛି ଗୋଟେ ପନ୍ଥା ଅନୁସରଣ କରିବା ଦରକାର। ଗୀତାର ଗୋଟାଏ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଳାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠାକୁର ନିଜେ ତାଙ୍କ ବାଣୀରେ କହିଛନ୍ତି, ଧର୍ମ ପଥରେ ଚାଲିବ, ଅନ୍ୟାୟ କରିବନି, ହିଂସା କରିବନି, ପରସ୍ପର ସ୍ନେହ ଭାବ ନେଇ ଚଳିବ। ତେଣୁ ଇଏ ହେଉଛି ଗୋଟେ ମାର୍ଗ ଯେ କି ଧର୍ମ ପ୍ରତି ବିଶ୍ୱାସ ରଖି ଏଇ ଧର୍ମକୁ ଧାରଣ କରିବାର ଶକ୍ତି, ସେ ଶକ୍ତି ଆମ ସମସ୍ତଙ୍କ ପାଖରେ ଅଛି। ଅଛି। କିନ୍ତୁ ଆମେ କେତେ ଦୂର ତାକୁ ଧାରଣ କରିପାରୁଛେ, କେତେ ଦୂର ତାକୁ ସେ ବ୍ୟବସ୍ଥାକୁ ଆଗକୁ ବଢ଼ାଉଛେ, ସେଟା ଆମ ଉପରେ ନିର୍ଭର କରେ। ଅଗ୍ନିର ଧର୍ମ ଅଛି, ଜଳର ମଧ୍ୟ ଧର୍ମ ଅଛି। ଅଗ୍ନିର ଧର୍ମ ହେଲା କ'ଣ? ସେ ଜାଳିବା। ଜଳର ଧର୍ମ ହେଲା ଶୀତଳତା ପ୍ରଦାନ କରିବା। ଯଦି ଅଗ୍ନି ଜାଳିବା ହେଉଛି, ଆମେ ଯଦି ତ୍ୟାଗ କରିବା, ଅଗ୍ନି ନଷ୍ଟ ହେବ। ଯଦି ଜଳର ଧାରଣା ହେଉଛି ଶୀତଳତା, ଆମେ ଯଦି ତାକୁ ତ୍ୟାଗ କରିବା, ତାହେଲେ ତାର ଧର୍ମ ବି ଜଳ ନଷ୍ଟ ହେଇଯିବ। ତେଣୁ ଏଇସବୁ ଧର୍ମରେ ଆମେ ଅନେକ ନିୟମ ଗୁଡ଼ିକ ରହିଛି, ସେ ନିୟମ ମାନିକିରି ଆମକୁ ଚାଲିବାକୁ ପଡ଼ିବ ଆଜ୍ଞା। ଯାହା ବି ହେଉ, କିନ୍ତୁ ସୁପର ନ୍ୟାଚୁରାଲ୍ ପାୱାର ଯେଉଁ ସବୁ ରହିଛି ଆମ ଲୋକମାନଙ୍କ ପାଖରେ, ମୁଁ ଟିକେ ଜାଣିବାକୁ ଚାହୁଁଛି, ସୁପର ନ୍ୟାଚୁରାଲ୍ ପାୱାର ଭଗବାନ ଦେଇଥାନ୍ତି ମଣିଷମାନଙ୍କୁ, ଅଧିକ ମଣିଷ ପାଇଥାନ୍ତି ଧନୀଶୀଳ ବ୍ୟକ୍ତି ବିଶେଷ। ଯେଉଁ ସମୟରୁ ଆମେ ଆଗରୁ ଜାଣି ଆସିଛେ ରାଜାମାନଙ୍କୁ ସ୍ୱପ୍ନାଗତ ହୁଅନ୍ତି, ଗରିବମାନଙ୍କ ପାଖରେ ସେ ସୁପର ପାୱାର କ'ଣ ଆସିବନି? ସେ ସୁପ୍ରିମ ପାୱାର କେମିତି ଆସିବ ସେଇଟା ଟିକେ କୁହନ୍ତୁ। ଆସିବା ଏଇଆ, ଗରିବ ଲୋକ ଯେଉଁମାନେ, ସେମାନେ ନିଜ ପେଟ ପୋଷିବା ପାଇଁ ସବୁବେଳେ ଚିନ୍ତା କରୁଥାନ୍ତି। ସମାଜରେ ଚଲେଉ ସଂସାରଟା, ପରିବାର, ତାକୁ ନେଇ ଚଳିବେ କେମିତି। ତାଙ୍କର ଯଥେଷ୍ଟ ରୋଜଗାରକ୍ଷମ ନୁହଁ, ସମ୍ପତ୍ତି ବାଡ଼ି ନାହିଁ। ମଣିଷ ଜୀବନରେ ରୋଗ, ଶୋକ, ପିଲାମାନଙ୍କର ପାଠ ପଢ଼ିବା, ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ସବୁକୁ ନେଇ ଚଳିବାକୁ ହେଲେ ଧନର ନିହାତି ଆବଶ୍ୟକତା ଅଛି। ତେଣୁ ଯଥେଷ୍ଟ ରୋଜଗାର ଲୋକଙ୍କ ପାଖରେ ନଥିଲେ ସେମାନେ ସଂସାରକୁ ଚଳେଇବା ପାଇଁ ଅକ୍ଷମ। ତେଣୁ ସେମାନେ ସଂସାର ଚାଲିବ କିଭଳି, ପରିବାର କେମିତି ମେକଅପ୍ ଚଳିବେ, ସେ ପାଇଁ ସେମାନେ ଚିନ୍ତା କରନ୍ତି। ତେଣୁ ବାହ୍ୟ ଚିନ୍ତା, ଭକ୍ତି ବା ଅନ୍ୟ ସଚେତନତା, ଅମସଙ୍ଗ ଜ୍ଞାନ ଆହରଣ କରିବା ପାଇଁ ସେମାନେ ସମୟ ପାଆନ୍ତି ନାହିଁ। ତେଣୁ ସେମାନଙ୍କ ପାଖରେ ଜ୍ଞାନ ନେବେ। ତେଣୁ ଯେଉଁମାନେ ଧନୀ ଶ୍ରେଣୀୟ ଲୋକ, ସେମାନଙ୍କର ସେ ବାବଦରେ କୌଣସି ଚିନ୍ତା ନଥାଏ। ସେମାନେ ସଚ୍ଚଳ ଚଳିପାରନ୍ତି, ନିଜେ ନିଜ ପରିଶ୍ରମ କରିପାରନ୍ତି। ତେଣୁ ସେମାନେ ଶୋଇଲା ବେଳେ ନିରଳାରେ ଅନେକ ସମୟରେ ବିଭିନ୍ନ ଆଧ୍ୟାତ୍ମବାଦ ଚିନ୍ତା, ବିଭିନ୍ନ ଚିନ୍ତା କରନ୍ତି। ସେମାନେ ଜ୍ଞାନଶୀଳ ଲୋକ ବି ଚିନ୍ତା କରନ୍ତି, ମଣିଷ ଧର୍ମ ବ୍ୟତିରେକେ ବଞ୍ଚି ରହିପାରିବ ନାହିଁ। ସମାଜରେ ଅତ୍ୟାଚାର, ଅନ୍ୟାୟ, ହିଂସା, ରୋଗ, ଶୋକ ଅଛି, କିନ୍ତୁ ତାକୁ ସେମାନେ ଜ୍ଞାନ ଏଇ ବାଟରେ ଯେତେ ପୁରାଣ, ଶାସ୍ତ୍ର, ଉପନିଷଦ, ଯେତେ ଧର୍ମର ଗ୍ରନ୍ଥ ଆମର ସବୁ ପୁରାଣ ଏସବୁ ତିଆରି ହେଇଛି, ସବୁଥିରେ କିଛି ନା କିଛି ଜ୍ଞାନ ଆହରଣ କରିବା ପାଇଁ ମଣିଷର ଭାଗବତ ଗୀତା ସେଥିରେ କିଛି ଉପଦେଶ ଦିଆହେଇଛି। ତେଣୁ ସେଇ ଉପଦେଶକୁ ସେମାନେ ଆହରଣ କରନ୍ତି। ସାଧାରଣ ଲୋକ ତାକୁ ଆହରଣ କରିପାରନ୍ତି ନାହିଁ। ତେଣୁ ନ୍ୟାଚୁରାଲ ସିଚୁଏସନ୍ ତାଙ୍କ ପାଖରେ କ୍ରିଏଟ୍ ହୁଏ ନାହିଁ। ଆଜ୍ଞା, ଯାହା ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସେ ବୌଦ୍ଧ ମଠ କଥା ବିଷୟରେ ଟିକେ କିଛି କହିବେ? ଆଜ୍ଞା, ବୌଦ୍ଧ ମଠ ଆପଣ ଓଡ଼ିଶାରେ ନାହିଁ କାହିଁକି? ଆମର ଧଉଳି ପାହାଡ଼, ବୁଦ୍ଧଦେବ ରାଜା ସୁଧୋଦନ ତାଙ୍କ ପିତାଙ୍କ ନାଁ। ସେ ପିଲାବେଳୁ ସବୁବେଳେ ଧ୍ୟାନମଗ୍ନ ରହୁଥିଲେ, ରାଜପୁତ୍ର। ତେଣୁ ରାଜା ଦେଖିଲେ ରାଜପୁତ୍ର ରାଜ ପରିବାର ଭିତରେ ରହିଲେ ରାଜ କାର୍ଯ୍ୟ କରିବା ଦରକାର, ସେ କିନ୍ତୁ ସେ କଥା ନ କରି ଅନ୍ୟମନସ୍କ ରହିଲେ। ରାଜା ସୁଧୋଦନ ସେ କଥା ଦେଖି ତାକୁ ବିବାହ କରିଦେଲେ। ବିବାହ କରି ସୁନ୍ଦରୀ ସ୍ତ୍ରୀ ସହିତ ବିବାହ କରିଦେଲେ, କାଳେ ତାଙ୍କ ମନର ପରିବର୍ତ୍ତନ ହେବ। ତାଇ ବି ସଂସାରରେ ହେଲା ନାହିଁ। ସେ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ସବୁବେଳେ ଧ୍ୟାନମଗ୍ନ ହୋଇ ନିରଞ୍ଜନା ନଦୀ କୂଳରେ ଏକ ଅସ୍ୱସ୍ଥ ବୃକ୍ଷ ତଳେ ବସି ସେ ଧ୍ୟାନମଗ୍ନ ହେଲେ। ଜ୍ୟୋତି ଭଗବାନଙ୍କର କୃପା ତାଙ୍କୁ ସେଠୁ ଲାଭ କଲା ଏବଂ ସେ ଜଣେ ବୌଦ୍ଧ ସନ୍ନ୍ୟାସୀ, ବୌଦ୍ଧ ଧର୍ମାବଲମ୍ବୀ ହୋଇ ବାହାରିଲେ, ଯାହାଫଳରେ ସେ ବିଭିନ୍ନ ରାଜ୍ୟରେ ତାଙ୍କ ଧର୍ମକୁ ପ୍ରଚାର କରିଛନ୍ତି। ସେ ବୁଦ୍ଧ ଯେଉଁ ବାଣୀ ଲେଖିଛି, ବୁଦ୍ଧଂ ଶରଣଂ ଗଚ୍ଛାମି ସଂଘଂ ଶରଣଂ ଗଚ୍ଛାମି। ତେଣୁ ତାର ଅନେକ ପ୍ରବାଦ ବି ଅଛି, ଅନେକ କଥା ହେଇଛି ଯାହାକି ଲୋକ ବିଶ୍ୱାସ କରିଛନ୍ତି ବୁଦ୍ଧଦେବଙ୍କର କିଛି ମହତ୍ଵ ଅଛି, ଯାହାଫଳରେ କି ତାଙ୍କରି ଧର୍ମକୁ ଗ୍ରହଣ କରି ଚଣ୍ଡାଶୋକ ଧର୍ମାଶୋକ ହେଲେ। ରାଜା ଅଶୋକ ତାଙ୍କର 100 ଭାଇଙ୍କୁ ହତ୍ୟା କରି ରାଜା ହେଇଥିଲେ। କଳିଙ୍ଗ ବିଜୟ କରି ମୁଁ ଜଣେ ସମ୍ରାଟ ହେବି, ବିଭିନ୍ନ ରାଜ୍ୟକୁ ଯୁଦ୍ଧ କରି ଜୟ କରି କରିଥିଲେ। କଳିଙ୍ଗରେ ଯେତେବେଳେ ଆସି ଯୁଦ୍ଧ କ୍ଷେତ୍ର ଅବତୀର୍ଣ୍ଣ ହେଲେ, କଳିଙ୍ଗବାସୀ ଭାରି ଯୋଦ୍ଧା ଥିଲେ। ସିଏ କ'ଣ କଲେ, ଯୋଦ୍ଧା କଲାବେଳେ ଅନେକ କଳିଙ୍ଗ ଯୁଦ୍ଧ କ୍ଷେତ୍ରରେ ମୁଣ୍ଡ କଟି ଘଷିଲା, ରକ୍ତର ନଦୀ ଛୁଟିଗଲା। ତାକୁ ଦେଖି ରାଜା ଦେଖି ଦେଖି ଯେ କଳିଙ୍ଗବାସୀ ତାଙ୍କ ବଶ୍ୟତା ସ୍ୱୀକାର କଲେ ନାହିଁ, ସେ ତା ଦେଖିକି ତାଙ୍କ ମନରେ ଗୋଟେ ବୈରାଗ୍ୟ ଆସିଲା ଯେ ଖଣ୍ଡା ଦେଖାଇ କାହା ହୃଦୟକୁ ଜୟ କରି ହୁଏ ନା, ଭାବ, ଭକ୍ତି, ସ୍ନେହ, ଶ୍ରଦ୍ଧା ଜଣଙ୍କ ହୃଦୟ ଜୟ କଲେ ହିଁ ଜୟ ହୁଏ। ତେଣୁ ସେ ସେଇଦିନ ଠାରୁ ଚଣ୍ଡାଶୋକରୁ ଧର୍ମାଶୋକରେ ଆବିର୍ଭୂତ ହେଲେ ଏବଂ ବୁଦ୍ଧ ଧର୍ମକୁ ଗ୍ରହଣ କରି ବିଭିନ୍ନ ରାଜ୍ୟରେ ସେ ଧର୍ମ ପ୍ରତିଷ୍ଠା କଲେ। ସେଇଦିନ ଠାରୁ ବୁଦ୍ଧଦେବଙ୍କର ମହିମା ଅପାର ସମଗ୍ର ବିଶ୍ୱରେ ପ୍ରଚାରିତ ହେଲା ଏବଂ ସେଇଥିପାଇଁ ଆମର 10 ଅବତାର ଭିତରେ ବୁଦ୍ଧଦେବଙ୍କର ଗୋଟେ ଅବତାର ହିଁ ନବମ ଅବତାରରେ ରହିଅଛି। ଜ୍ଞାନ ପ୍ରଚାର ପ୍ରସାର ହେଲା ପରେ ଏଇସବୁ ବୁଦ୍ଧ ଯେଉଁ ଗୌତମ ବୁଦ୍ଧ, ଗୌତମରୁ ସେ ବୁଦ୍ଧ ହେଇଥିଲେ, ବୁଦ୍ଧ ଅର୍ଥ ଜ୍ଞାନ। ସେ କେଉଁ ଜାଗାରୁ ଜ୍ଞାନ ପ୍ରାପ୍ତ ହେଇଥିଲେ? ବୌଦ୍ଧ ଗୟା, ବିହାରର ବୌଦ୍ଧ ଗୟା ଠାରେ। ମୋ ପାଖରୁ ଆସୁଥିବା ଜ୍ଞାନ ହେଉଛି ତମମାନଙ୍କ ପାଇଁ ଆଶୀର୍ବାଦ, ତୁମେ ତାକୁ ହିଁ ଗ୍ରହଣ କର, ଏଇ କଥା କହିଥିଲେ। ଅଷ୍ଟାଙ୍ଗ ମାର୍ଗ ମଧ୍ୟ ସେ ଦେଇ ଯାଇଛନ୍ତି ଆମ ସମାଜର ଲୋକମାନଙ୍କ ପାଇଁ। ତ୍ରାଣକର୍ତ୍ତା ମଧ୍ୟ ସାଜିଛନ୍ତି କିଛି ଅସହାୟ ଗରିବ ଲୋକମାନଙ୍କ ପାଇଁ। ସାର୍ ନାଇକାଣୀ। ମା ସାର ନାୟିକାଣୀଙ୍କ ବିଷୟରେ ଆମର ଭକ୍ତମାନେ ମତ ରଖିଲେ। ମା କିପରି ଗ୍ରାମକୁ ରକ୍ଷା କରନ୍ତି, ଗ୍ରାମ ଲୋକମାନଙ୍କୁ ସେ ବିଷୟରେ ଜାଣିଲେ। ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ଗ୍ରାମକୁ ରକ୍ଷା କରିଥାନ୍ତି। କିନ୍ତୁ ଗୋଟିଏ କଥା ରହୁଛି, ଆମ ଗ୍ରାମ ଦେବତୀ ପାଖରେ କୌଣସି କାର୍ଯ୍ୟକ୍ରମ ଆମେ ବାହାରେ ଯାଇକି ନ କରି ତାହା ଗ୍ରାମ ଦେବତୀ ପାଖରେ କରିବା ଉଚିତ ଅଟେ। ଏହା ହିଁ ଥିଲା ଆଜିର ବିଷୟବସ୍ତୁ। ଆଉ କିଛି ଧର୍ମ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଧର୍ମ କ'ଣ ଟିକେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଏହିପରି କଥା ଗୁଡ଼ିକ ଜାଣିବା ପାଇଁ ଆମେମାନେ ଆସିଛୁ। ଆଜିର ଭିଡ଼ିଓଟିକୁ ଏଇଠି ଆମେ ଶେଷ କରୁଛୁ। ଧନ୍ୟବାଦ।